ଆଜି ହେଉଛି ସେଇ ମହାମାୟୀ ଦୁର୍ଗାଙ୍କର ମହାଷ୍ଟମୀ ପୂଜା, ଯାହାକି ସାରା ରାଜ୍ୟରେ ଚାଲିଛି, ସାରା ବିଶ୍ୱକୁ ଶାନ୍ତି କରିବା ପାଇଁ, କରୋନା ଦାଉରୁ ମୁକ୍ତି କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଆବେଗ ଯାହା ଦେଖାହେଉଛି, କିନ୍ତୁ ଆଜି ବିନା ଭକ୍ତରେ ଚାଲିଛି ପୂଜା, ମହାଷ୍ଟମୀ ପୂଜାରେ, ଯାହାକି ଆମେ ଉଦଳା ହାଇସ୍କୁଲ ଛକର ଆମେ ଏଇ ମଣ୍ଡପରେ ଅଛେ। ଆମ ଉଦଳା ଦୁର୍ଗା ପୂଜା କମିଟିରେ ଆମେ ରହିଛୁ, ଯାହାକି ଆମେ ପ୍ରତ୍ୟେକ ବର୍ଷ ପୂର୍ବ ବର୍ଷମାନଙ୍କରେ ଆମେ ଉପଲବ୍ଧି କରିଛେ। ଏଇ ଭକ୍ତ ଏଇ ମଣ୍ଡପରେ ହଜାର ହଜାର ଦର୍ଶକ ଆଜି ଡଲା ପୂଜା କରୁଛନ୍ତି, କିନ୍ତୁ ଆଜି ଏ ଜାଗା ସମ୍ପୂର୍ଣ୍ଣ ଭାବରେ ଫାଙ୍କା ଅଛି, ବିନା ଭକ୍ତରେ ଚାଲିଛି ପୂଜା, ବିନା ଭକ୍ତରେ ଆସି କେବଳ ଦର୍ଶନ କରୁଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ କରୋନା କଟକଣା ରହିଛି, ସେ କଟକଣାକୁ ମାନିକରି କମିଟି ମଧ୍ୟ ଦୃଢ଼ ପଦକ୍ଷେପ ନେଇଛି। ଖାଲି ଉଦଳା ଏଇ ଦୁର୍ଗା ପୂଜା କମିଟି ନୁହେଁ, ସର୍ବପୁରାତନ ପୂଜା କମିଟି ଉଦଳା କଚେରୀ ବଜାରରେ, ଏବଂ ନାଗପାଳରେ ପୂଜା କମିଟି, ଯାହାକି ଆମ ଗାଁ ଦୁର୍ଗା ପୂଜା କମିଟି, RMC ମାର୍କେଟ ପାଖରେ ସମସ୍ତ କମିଟି ପୁରାପୁରି ଏହି କରୋନା କଟକଣାକୁ ସେମାନେ ମାନିଛନ୍ତି ଏବଂ ଡଲା ପୂଜାକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରିଛନ୍ତି। କେଉଁ ଜାଗାରେ ଭିଡ଼ ଦେଖିବାକୁ ମିଳିନାହିଁ, ଯାହାକି ଆମେ କହିପାରିବା ତ ଭକ୍ତ ବିନା ଭକ୍ତରେ ଚାଲିଛି ମାଆଙ୍କର ଆଜି ମହାଅଷ୍ଟମୀ ପୂଜା। ଏହି ମହାଅଷ୍ଟମୀ ପୂଜା କି ପ୍ରକାର ଚାଲିଛି, ଯାହାକି ବେଲ ଅଧିବାସ ହୋଇଥିଲା ଏବଂ ସପ୍ତମୀ ଦିନ ଘଟ ଉତ୍ତୋଳନ ହୋଇଥିଲା ଏବଂ ଦେବୀଙ୍କୁ ରଖାଯାଇଥିଲା, ଆସିକି ମଣ୍ଡପରେ ବିରାଜମାନ କରିଥିଲେ ଦେବୀ, ତାପରେ ପୂଜା ଅର୍ଚ୍ଚନା ଚାଲିଥିଲା। ଆଜି ଏହି ପୂଜା ସମ୍ପୂର୍ଣ୍ଣ ଭାବରେ ଚଣ୍ଡୀପାଠ ହେଉଛି। ଏହି ପୂଜା ଆଜି ଦେଖିବା ପାଇଁ ଯଦି ଭକ୍ତମାନଙ୍କ ଭିତରେ ଆବେଗ ଅଛି, କିନ୍ତୁ ଭକ୍ତ ଶୂନ୍ୟ ଭାବରେ ଆଜି ଏହି ମଣ୍ଡପରେ ପୂଜା ପାଉଛନ୍ତି। ମା ଆମ ପାଖରେ ଆମର ମୁଖ୍ୟ ପୂଜକ ଅଛନ୍ତି, ଆମର ମୁଖ୍ୟ ପୂଜକ ଯେ ଅଛନ୍ତି ମଣ୍ଡପରେ, ଆମେ ତାଙ୍କୁ ପଚାରି ବୁଝିବା କେଉଁ ନୀତିକାନ୍ତରେ ପୂଜା ହେଉଛି, ତ କେମିତି ପୂଜା ହେଉଛି, କେମିତି ତ ବିନା ଭକ୍ତରେ କେମିତି ପୂଜା ଚାଲିଛି। ଓଂ କାଳ ବ୍ରହ୍ମାଙ୍କଟାକ୍ଷରରି ଗୁଣ ଭୟଦାଂ ମୌଳି ମଧ୍ୟମ ଦୁରେଘାହାଂ ଶଙ୍ଖଂ ଚକ୍ରଂ ରୂପାଣଂ ତ୍ରିଶିଖଂ ଅପି କରେଇ ରୁଦୁ ବହନ୍ତି ତିନତ୍ରଂ ସିଂହ ସ୍କନ୍ଧା ତ୍ରିଗୁଣା ତ୍ରିଗୁଣମୁଖିଳଂ ତେ ସା ପୂରୟନ୍ତି ଧ୍ୟାୟ ଦୁର୍ଗା ଜୟାକ୍ଷଂ ସୁଭୂତାଂ ସେବିତା ସିଦ୍ଧିକାଂ ଓଂ ଐଂ ହ୍ରିଂ ମା ଦୁର୍ଗାଇ ନମୋ ନମଃ ଭଗବତୀ ନମୋ ନମଃ। ଆଜି ଆମ ଦୁର୍ଗା ପୂଜା କମିଟି ଉଦଳାର 12 ବର୍ଷ ବହୁ ଆଡ଼ମ୍ବରପୂର୍ଣ୍ଣ ହେବାର ଥିଲା, କିନ୍ତୁ କରୋନା ମହାମାରୀ ଯୋଗୁଁ ନୀଳାଡ଼ମ୍ବର ଭାବରେ ଘଟାଧିବାସ ବିଲ୍ୱାଧିବାସ ସପ୍ତମୀ ବିହିତ ଯଥାଶକ୍ତି ପୂଜା ସାବୁନି ସୂର୍ଯ୍ୟତନ ସାବୁନି ଭବିତାବୁନି ପର୍ଯ୍ୟନ୍ତ ଚଣ୍ଡୀପାଠ ଭକ୍ତ କେମିତି ଆସୁଛନ୍ତି। ଏ ଯେଉଁ କରୋନା କଟକଣା, ରାଜ୍ୟ ସରକାରଙ୍କର କରୋନା କଟକଣା ଲାଗୁ ହେଇଛି, ତ ଆମେ ସବୁ ବର୍ଷ ଦେଖେ ପୂର୍ବ ବର୍ଷରେ ତ ବହୁତ ମାହୋଲ ଥାଏ, ଭକ୍ତମାନେ ବହୁତ ଆସନ୍ତି, ଏଥର କେମିତି ଆପଣ ପାଳନ କରୁଛନ୍ତି? ଏବଂ ପୂଜା ଠିକ୍ ଭାବରେ ଚାଲିଛି ରୀତିନୀତି, କିନ୍ତୁ ଭକ୍ତ ଶୂନ୍ୟରେ ଚାଲିଛି। ମୋଟାମୋଟି ଭାବେ କହିବାକୁ ଗଲେ ବିନା ଭକ୍ତରେ ଚାଲିଛି ପୂଜା ଅର୍ଚ୍ଚନା। ଭକ୍ତ ଯଦି ବି ଆସୁଛନ୍ତି, କିନ୍ତୁ କମିଟିର ଯେଉଁ କଡ଼ାକଡ଼ି ନିୟମ ରହିଛି, ରାଜ୍ୟ ସରକାରଙ୍କର ଯେଉଁ ନିୟମ ରହିଛି, କମିଟି ତାକୁ ପୂରାପୂରି ଭାବରେ ପାଳନ କରୁଛି। ଏହି ଅବସରରେ ଆମେ ଦେଖିବା, ଦେଖନ୍ତୁ କେବଳ ମାଆଙ୍କ ପାଖରେ ଚଣ୍ଡୀପାଠ ହେଉଛି, ତ ଦିବାରାତ୍ର ଏଠି ପୂଜା ଅର୍ଚ୍ଚନା ଚାଲିଛି, ନନାମାନେ ଅଛନ୍ତି, ଆମର ପୁରୋହିତମାନେ ଅଛନ୍ତି, ତ କିନ୍ତୁ ଭକ୍ତମାନେ କେବଳ ଭକ୍ତ ଶୂନ୍ୟ ଚାଲିଛି। ଯେକି ଏହି ପୂଜା କମିଟିର ଯିଏ ସମ୍ପାଦକ ଅଛନ୍ତି, ସାଧାରଣ ସମ୍ପାଦକ, ତ ଆମେ ତାଙ୍କୁ ପଚାରି ବୁଝିବା ତ କେମିତି ଚାଲିଛି, କେମିତି ରାଜ୍ୟ ସରକାରଙ୍କର ଏଇ ଯେଉଁ କୋଭିଡ଼ କଟକଣା ହୋଇଛି, ଏ କଟକଣାକୁ ନିୟମକୁ ମାନି ଆପଣମାନେ କେମିତି ତ ପୂଜା ଅର୍ଚ୍ଚନା କରୁଛନ୍ତି? ଆମ ଦୁର୍ଗା ପୂଜା କମିଟିର 12 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଯେଉଁ ସମାରୋହରେ କରାଯିବା କଥା ଆମେ କରିପାରୁନୁ, କାରଣ ପ୍ରାୟ ଆପଣମାନଙ୍କୁ ସବୁ ଜଣାଥିବ ରାଜ୍ୟ ସରକାରଙ୍କର ଯେଉଁ କୋଭିଡ଼ କଟକଣା, ଯେଉଁ କୋଭିଡ଼ର ନିୟମ, ତାକୁ ଆମେ ମାନିକି ଆମେ ପୂଜା ଅର୍ଚ୍ଚନା କରୁଛୁ। ଆଜି ମହାଅଷ୍ଟମୀ, ମହାସପ୍ତମୀ ମଧ୍ୟ ଆମେ ସୁଚାରୁ ରୂପେ ଯେଉଁ ପୂଜା ଅର୍ଚ୍ଚନା ତୁଲାଇ ଆସିଛୁ। ଆଜି ଅଷ୍ଟମୀରେ ଆମର ଡାଲା ପୂଜା ସମ୍ପୂର୍ଣ୍ଣ ଭାବେ ନିଷେଧ କରିଛୁ, ଏବଂ ଯେଉଁ ମେମ୍ବରମାନେ, ଯେଉଁ ସଭ୍ୟମାନେ ଏ କମିଟିରେ ଅଛନ୍ତି, ସେମାନଙ୍କୁ କେବଳ ପୁଷ୍ପାଞ୍ଜଳି ଆମେ ଦିଆ କରାଉଛୁ। ଆମର କମିଟିରେ 300ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି, ଏବଂ ଆମେ ଶୃଙ୍ଖଳିତ ଭାବେ ଏ ପୂଜା ଅର୍ଚ୍ଚନାକୁ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରୁଛୁ। ଏ ଯେଉଁ କମିଟି, ପୂଜା କମିଟି, କେବଳ ଯେ ଆମେ ପୂଜା କରୁଛୁ ତା ନୁହଁ, ଆ ସହିତ ବିଭିନ୍ନ ସୋସିଆଲ ୱାର୍କ ମଧ୍ୟ କରିବାକୁ ଯାଉଛୁ। ଏବେ ଆମେ ନିଷ୍ପତ୍ତି ନେଇଛୁ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରିବୁ, ଏବଂ ତା ସହିତ ଆମ ଉଦଳାର ସମସ୍ତ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଆମେ ଯଥାରୀତି ଚେଷ୍ଟା କରିବୁ, ଏବଂ ଏ ପୂଜାକୁ ଆମେ ଆଗାମୀ ଦିନରେ ମଧ୍ୟ କିଭଳି ଭାବେ ସଫଳ ରୂପାୟନ ଦେଇପାରିବୁ ତାହା ମଧ୍ୟ ଆମେ ଚେଷ୍ଟା କରିବୁ।
ଯାହାକି ସମ୍ପୂର୍ଣ୍ଣ ଭାବରେ ସାଧାରଣ ସମ୍ପାଦକ ତାଙ୍କର ମାନେ ରଖୁଥିଲେ, ସେ କହୁଥିଲେ, ସୂଚନା ଆମକୁ ମଧ୍ୟ ଦେଉଥିଲେ। ତ ଏଇ ମାନେ ପୂଜା କମିଟି, ଆମ ଦୁର୍ଗା ପୂଜା କମିଟି ଉଦଳା, ଯାହାକି ମାନେ ସାମାଜିକ କର୍ମରେ ମଧ୍ୟ ରହିଛି, କିନ୍ତୁ ସରକାରଙ୍କର ଯେଉଁଟାକି ସରକାର ଘୋଷଣା କରିଛନ୍ତି, ପ୍ରଥମେ ଜୀବନ, ତାପରେ ପାର୍ବଣ। ପାର୍ବଣ ଆଗାମୀ ଦିନରେ, ଆଗାମୀ ବର୍ଷରେ ପାର୍ବଣ ଆସିବ, କିନ୍ତୁ ଜୀବନ ଥିବା ଦରକାର। ସେଇ କଟକଣାକୁ ସେମାନେ ମାନୁଛନ୍ତି, କିନ୍ତୁ ଆମେ ପଚାରିବା ତ ଏ ପ୍ରକାରର, ତ ଆଗାମୀ ଦିନ ଯେଉଁଟାକି ନବମୀ ଦଶମୀ, କି ପ୍ରକାରରେ ଯେଉଁ ଭସାଣି ଅଛି, ବିସର୍ଜନ ଅଛି, ଏ ବିସର୍ଜନକୁ ଆପଣ, ଏ ଯେଉଁ ବିସର୍ଜନରେ ମାହୋଲ ତିଆରି ହୁଏ, ଯେଉଁଟାକି କଚେରୀ ଦୁର୍ଗା ପୂଜା କମିଟି ଅଛି, ନାଗପାଳ ଦୁର୍ଗା ପୂଜା କମିଟି ଅଛି, ଆମ ଗାଁ ଦୁର୍ଗା ପୂଜା କମିଟି ଅଛି, ଏ ଯେଉଁ ପୂଜା ହେଉଛି ସବୁଆଡ଼େ, କି ପ୍ରକାରର ଆପଣ କେତେ ଆକୁ ଅଟକେଇ ପାରିବେ, ଆପଣଙ୍କର ଏଇ ଭସାଣି କି ଏଇ ବିସର୍ଜନ କାର୍ଯ୍ୟକ୍ରମକୁ କେତେ ସୁଚାରୁ ଭାବେ ଆପଣ ନେଇପାରିବେ? ଆମ ଦୁର୍ଗା ପୂଜା କମିଟିର ଜଣେ ବରିଷ୍ଠ ସଦସ୍ୟ ହିସାବରେ ଆମେ ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ମାନି ମାଆଙ୍କର ପୂଜା ଅର୍ଚ୍ଚନା ସହିତ ଭସାଣି କାର୍ଯ୍ୟକ୍ରମକୁ ମଧ୍ୟ ସୀମିତ ରଖିଛୁ। କେବଳ ମାଆଙ୍କୁ ନେଇ ଆମେ ନଦୀରେ ଭସେଇବୁ। ପ୍ରସେସନ ପ୍ରସେସନ କୋଭିଡ଼ ନିୟମକୁ ମାନି ସବୁ ବନ୍ଦ ରଖାଯାଇଛି, ଏବଂ ଉଦଳା ପାଖଆଖ ଅଞ୍ଚଳରେ ଯେଉଁ ପାଞ୍ଚ ଛଅ ଗୋଟି ମଣ୍ଡପ ଅଛି, ସେଗୁଡ଼ିକର ମଧ୍ୟ ସେଇଭଳିଆ ସମସ୍ତେ ସେ ଭସାଣି ଉତ୍ସବକୁ ସୀମିତ ରଖିଛନ୍ତି। ଯାହା ହଉ, ସବୁ ମାନେ ଆମେ ଯଦି ପୂର୍ଣ୍ଣାଙ୍ଗ ଭାବରେ ଦେଖିବା, ଉଦଳା ସହରାଞ୍ଚଳରେ ଯେଉଁ ପୂଜା ଚାଲିଛି, ନିଶ୍ଚିନ୍ତ ଭାବରେ ଆମେ ଶୃଙ୍ଖଳିତ କହିପାରିବା। କିନ୍ତୁ ଆମ ଦୁର୍ଗା ପୂଜା କମିଟି, ଯାହାକି ଏହି ଚଳିତ ବର୍ଷ ଯେହେତୁ ବାର ବର୍ଷ ପୂର୍ତ୍ତି ହେଉଛି, ମୁଁ ଦେଖେଇବି, କ୍ୟାମେରାମ୍ୟାନ୍ କହିବି, ତ ମାଆଙ୍କର ଯେଉଁ ରୂପାର ମୁକୁଟ ହେଇଛି, ମାଆଙ୍କର ଯେଉଁ ଅଳଙ୍କାର ହେଇଛି, ବାର ବର୍ଷ ପୂର୍ତ୍ତି ଅବସରରେ ମାଆଙ୍କର ମୁଣ୍ଡରେ ରୂପାର ମୁକୁଟ ଲାଗିଛି, ଯାହାକି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି, ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ଅଛି, ଏଇ କଥାକୁ ଆମେ କହି ରଖିବା। କିନ୍ତୁ ମୋଟାମୋଟି ଭାବରେ ଆମେ ଯଦି କହିବା, ଯେ ରାଜ୍ୟ ସରକାରଙ୍କର ଯେଉଁ କଟକଣା ଅଛି, ରାଜ୍ୟ ସରକାରଙ୍କର ଯେଉଁ କରୋନା ଗାଇଡ଼ଲାଇନ୍ ଅଛି, ତାହାକୁ ନିଶ୍ଚିନ୍ତ ଭାବରେ ପାଳନ କରାଯାଉଛି। ଉଦଳାରୁ ସନ୍ତୋଷ କୁମାର ବାଛିନିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।